ବିଧିର ବିଧାନ କେ କରିବ ଆନବ ନିଷ୍ଠୁର ସେ ଭଗବାନ। ଶୂନ୍ୟ ହୋଇଗଲା ମାକୁଳ, ଚାଲିଗଲା ଦୁଇ ଦୁଇଟି କୁନି ଜୀବନ। ସାହା ନାହିଁ କି ରାହା ବି ନାହିଁ, କାନ୍ଦି କାନ୍ଦି ଚେତା ପଳଉଛି, ହାଏରେ ବିଧାତା ତୁ କେଡ଼େ ନିଷ୍ଠୁର। ଏହି ଦୁଇ କୁନି ଜୀବନ ନେବା ପୂର୍ବରୁ ଥରେ ବି ଚିନ୍ତା କଲୁନି କେମିତି ବଞ୍ଚିବ ସେ ମା, କ'ଣ ଭୁଲ ଥିଲା ଏ ନିଷ୍ପାପ ଛୁଆଙ୍କର। ନଦୀରେ ବୁଡ଼ି ଚାଲିଗଲା ଦୁଇ କୁନି ଜୀବନ। ଧାମନଗର ବ୍ଲକ ସୋହଡ଼ା ଗ୍ରାମର ମନ୍ମୋଦ ଦାସଙ୍କ ପୁଅ ଝିଅ। ଝିଅଟିକୁ 10 ବର୍ଷ ହୋଇଥିବା ବେଳେ ପୁଅକୁ 5 ବର୍ଷ। କିଛି ଦିନ ହେଲାଣି ଭାଇ ଭଉଣୀ ପିଉସୀ ଘରକୁ ଯିବା ପାଇଁ ଅଳି କରୁଥିଲେ, ହେଲେ ମା ବାରମ୍ବାର ମନା କରିଥିଲେ। ମା କୌଣସି କାମରେ ବାହାରକୁ ଯାଇଥିବା ବେଳେ ଦୁଇ ଭାଇ ଭଉଣୀ ନୂଆ ଡ୍ରେସ୍ ପିନ୍ଧି 2 କିଲୋମିଟର ଦୂରରେ ଥିବା ପିଉସୀ ଘରକୁ ଯାଉଥିଲେ। ହେଲେ ବାଟରେ କାହିଁକି ସେ କାଳ ବୈତରଣୀ ନଦୀ ଆଡ଼କୁ ଛୁଆ ଦୁହିଙ୍କୁ ନେଇଗଲା କି ଜାଣି, ଦୁଇଜଣ ନଦୀକୁ ଯାଇ ଗୋଡ଼ ଖସିଯିବାରୁ ସବୁଦିନ ପାଇଁ ସେଠି ଆଖି ବୁଜିଦେଲେ। ଏପଟେ ମା ଚାହିଁ ବସିଛି ବାରଣ୍ଡାରେ, କେତେବେଳେ ପୁଅ ଝିଅ ଆସିବେ। ଫେରିବାରେ ବିଳମ୍ବ ହେବାରୁ ପିଉସୀ ଘରକୁ ଯୋଗାଯୋଗ କରି ଜାଣିବାକୁ ପାଇଲେ ସେଠାରେ ନାହାନ୍ତି। ବହୁ ଖୋଜାଖୋଜି ପରେ ନଦୀରୁ ଦୁହିଁଙ୍କ ମୃତଦେହ ଉଦ୍ଧାର କରିଥିଲେ ଗ୍ରାମବାସୀ। ରାସ୍ତାରେ ଗୋଟେ ବୈତରଣୀ ନଦୀଟେ ଅଛି, ବୈତରଣୀ ନଦୀ ଅବଶ୍ୟ ସବୁଆଡ଼େ ଶୁଖିଲା, କିନ୍ତୁ ସେଠି ଗୋଟେ ବ୍ରିଜ୍ଟେ ହେଉଛି, ସେ ବ୍ରିଜ୍ରେ କାମ ଚାଲିଛି। କାଲି କିନ୍ତୁ ସେଠି କାମ ଚାଲୁନଥିଲା, ଗଲାବେଳେ ସେଠି ରାସ୍ତାରେ ଅଳ୍ପ ସେ ଦାଢ଼ରେ ପାଣି ବି ଥିଲା। ଛୁଆ ବୋଧେ, ମୁଁ ଅନୁମାନ କରୁଛି ଛୁଆ ବୋଧ ହୁଏ ପାଣିକି ଖେଳିବା ପାଇଁ ଯାଆନ୍ତୁ କି କ'ଣ କରିବା ପାଇଁ ଯାଆନ୍ତୁ, ଯାଇଛନ୍ତି ତା ଭିତରେ ଗୋଟେ ଗଣ୍ଡ ଥିଲା, ସେ ଗଣ୍ଡରେ ସେ ଛୁଆ ଦୁଇଟି ଯାକ ଗଳି ପଡ଼ିଛନ୍ତି। ମୁଁ ଯା ଶୁଣିଲି, ମାନେ ମୁଁ ସେଠି ତ ଥିଲି, ଖବର ପାଇଲା ପରେ ଆଇଲି, ରାତି 10:30 ହେଇଗଲା। ଖବର ପାଇଲା ପରେ ଯେତେବେଳେ ଜାଣିଲି, ମୋ ମନ ଆଦୌ ଥୟ ଧରିଲାନି। ମୁଁ ସେ ରାତିରେ ଆସି ପହଞ୍ଚିଲି, 10:30 ରାତିରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ମୁଁ ତା ବି ମୋ ଝିଆରି ପୁତ୍ରକୁ ଦେଖିପାରିଲି ନାହିଁ। ସକାଳେ ବି ଝିଅ କହିଥିଲା ଯେ ମା ଆମେ ପିସ ଘରୁ ଯିବୁ, ମା କିନ୍ତୁ ତାକୁ ମନା କରିଥିଲା ନା କିଏ ଯିବନି। ତାପରେ ମା ତା କାମ କରିବାକୁ ପଳେଇଛି, ଆଉ ଝିଅ ପୁଅ କେହି ଅଧଘଣ୍ଟେ ପର୍ଯ୍ୟନ୍ତ ଘରକୁ ଆସିନଥିଲେ। ଆଉ ସିଏ ଯାଇକି ତାଙ୍କ ପାଖ ଘର ଏମିତି ଆମ ସବୁ ଗାଁରେ ପଚାରିଲା, କାହାକୁ ପାଇଲାନି ପାଇଲାନି ଯଦି ପିଇସୀ ଘରକୁ ଫୋନ୍ କଲା, ସେମାନେ କହୁଥିଲେ କାଳେ ଯାଇଛନ୍ତି କି। ପିଇସୀ କହିଲା ନା ଆସିନାହାନ୍ତି। ତାପରେ ଚାରିଆଡ଼େ ଖୋଜାଖୋଜି ସମସ୍ତେ କଲୁ, ଖୋଜିକି ସମସ୍ତେ ସନ୍ଦେହ କଲୁ ସେଇ ନଈ ବାଟେ ଯାଇଛନ୍ତି, କାଳେ କିଛି ହେଇଛି କି। ଆଉ ଭଉଣୀ ଭାଇ ପଡ଼ିଛି ବୋଧେ ବଞ୍ଚିବାକୁ, ଭଉଣୀ ଯାଇଛି କ'ଣ, ପଛରେ କେଉଁ ଭାଇ ଜଣେ ଉଦ୍ଧାର କଲେ ତାଙୁ। ଆଉ ତାଙ୍କୁ ଆମେ 3:30-4 ଖଣ୍ଡବେଳେ ତାଙ୍କ ବଡ଼ି ପାଇଲୁ ଆଉ। ମା କୋଳ ଶୂନ୍ୟ କରି ଭାଇ ଭଉଣୀ ହାତ ଧରାଧରି ହୋଇ ଚାଲିଗଲେ ଆରପାରିକୁ। ଖାଲି ସୋହଡ଼ା ଗ୍ରାମ ନୁହେଁ, ସାରା ଧାମନଗର ଅଞ୍ଚଳ ଝୁରୁଛି ଦୁଇ କୁନି ଜୀବନକୁ। ଆଉ ଫେରିବା ବାଟକୁ ଚାହିଁ ବସିଛନ୍ତି ବାପ ମା। ଧାମନଗର ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।